ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଚାଲ ବୁଲିଯିବା ଗଣପତି ବାପାଙ୍କ ଦର୍ଶନ ନିମନ୍ତେ। ପ୍ରଥମେ ଆମେମାନେ ଯାଇ ପହଞ୍ଚିଥିଲୁ ଆମ ସୋସାଇଟି ଭିତରେ ଥିବା ଗଣପତି ବାପାଙ୍କ ମନ୍ଦିରରେ। ସେଠି ମନ୍ଦିରର ପହଡ଼ ପଡ଼ିଥିଲା, ସେଥିପାଇଁ ଆମେ ବାହାରୁ ପ୍ରଣାମ କରି ବାହାରି ଯାଇଥିଲୁ। ଆମ ସୋସାଇଟିର ଗେଟ୍ ସାମ୍ନାରେ ମେଟ୍ରୋର ମେନ୍ ଷ୍ଟେସନଟା ବନୁଛି। ଆଉ କିଛି ମାସ ଭିତରେ ହୁଏତ କାମ ଫିନିଶ୍ ହେଇଯିବ। ସେଥିପାଇଁ କାମ ଜୋରସୋରରେ ଚାଲିଛି। ଯେବେ ଫିନିଶ୍ ହେଇଯିବ, ଆଉ ବେଶୀ ବାଟ ଚାଲିକି ଯିବାକୁ ପଡ଼ିବନି, ନା ଅଟୋ ଭଡ଼ା ନା କ୍ୟାବ୍ ଭଡ଼ା ଦେବାକୁ ପଡ଼ିବ। ଯୁଆଡ଼େ ଇଚ୍ଛା ଏଇଠୁ ମେଟ୍ରୋ ଧର ଆଉ ବାହାରି ପଡ଼। କିଛି ବାଟ ଗଲା ପରେ ମୋ ମାଆର ଫେଭରେଟ୍ ଜିନିଷ ଦେଖିବାକୁ ପାଇଲୁ। ସେଇଟା ହେଉଛି କାକା, ମାନେ ଘୁମୁରି ପାରା। ଏଠୁ ତ ସଙ୍ଗେ ସଙ୍ଗେ ଯାଇ ହେବନି ନା, କିଛି ସମୟ ଅଟକିକି ଯିବାକୁ ପଡ଼ିବ। କିଛି ବାଟ ଗଲି, ବଢ଼ିଆ ଜିନିଷ ଦେଖିଲି, ଷ୍ଟ୍ରବେରୀ ବସ୍ ଷ୍ଟପ୍। ଏଇଠି ଦେଖନ୍ତୁ, ଏମାନେ ଗଣପତି ବାପାଙ୍କୁ ଆଗମନ କରିକି କେମିତି ନିଜ ଘରକୁ ନେଇକି ଯାଉଛନ୍ତି, ପୂଜା ଅର୍ଚ୍ଚନା କରି ଆଉ ଡ୍ରମ୍ ବଜେଇ। ପୁଣି କିଛି ବାଟ ଗଲି, ଦେଖିଲି ଗଜବର ବସ୍ ଷ୍ଟପ୍, କୋଲ୍ଡ ଡ୍ରିଙ୍କସ୍ କ୍ୟାନ୍ର। ଆରେ ବା, କ୍ରିଏଟିଭିଟି, ଫୁଲ୍ କ୍ରିଏଟିଭିଟି। ଶେଷରେ ଆମେ ଯାଇ ପହଞ୍ଚି ଯାଇଥିଲୁ ଗଣପତି ବାପାଙ୍କ ପଣ୍ଡାଲରେ। ଏଠି ବହୁତ ଭଲରେ ଦର୍ଶନ ହେଲା। ଯେହେତୁ ବର୍ଷା ଆସିଲାଣି, ତେଣୁ ଶୀଘ୍ର ଶୀଘ୍ର ଦର୍ଶନ ସାରି ଝିଅକୁ ଧରିକି ଘରକୁ ଫେରିବାର ବି ଅଛି, କାରଣ ବର୍ଷା ଯଦି ପଡ଼ିବ ମୋ ମାଆକୁ ଥଣ୍ଡା ହେବନି? ତେଣୁ ଭଲରେ ଭଲରେ ଭଗବାନଙ୍କ ଦର୍ଶନ ହୋଇଗଲା ଆଉ ଆମେମାନେ ଘରକୁ ପଳେଇ ଆସିଲୁ। ବାହାରେ ବୁଲି ଆସିବାରୁ ମୋ ମାଆର କି ହସ!